ଆଜି ହେଉଛି ୱାର୍ଲଡ ଫୁଡ୍ ଡେ। ଆମର ସୋମାଇ ଫାଉଣ୍ଡେସନ 2014ରୁ ହଙ୍ଗର ଫ୍ରି ଓଡ଼ିଶା ପାଇଁ କାମ କରି ଚାଲିଛି। ଆଜି ଆମେ ସମସ୍ତେ ୱାର୍ଲଡ ଫୁଡ୍ ଡେରେ ଗୋଟେ ପ୍ଲେସ୍ ନେଉଛୁ ଯେ ହଙ୍ଗର ଆଣ୍ଡ ମାଇଲ୍ଡ ନ୍ୟୁଟ୍ରିସନ୍ ଫ୍ରି ଓଡ଼ିଶା। ଆଉ ଏଥିରେ ଆମର ଯେଉଁମାନେ ସବୁ ୱେଲ୍ ୱିଶର୍ସ ଅଛନ୍ତି ଆଜି ପହଞ୍ଚନ୍ତି, ଆମେ ଆଜି ସେଲିବ୍ରେସନ୍ କରୁଛୁ, ଗୋଟେ ପ୍ଲେସ୍ ବି ନେଉଛୁ। ଆଉ ଅନରେବୁଲ ମେୟର ଆଉ ସିପି ଆଉ ବହୁତ ଗୁଡ଼େ ମାନଗଣ୍ୟ ଗେଷ୍ଟ ମାନେ ମଧ୍ୟ ଆଜି ଆସୁଛନ୍ତି, ଯେଉଁମାନେ ସମସ୍ତେ ଦେଖନ୍ତୁ ସୋସାଇଟି ପ୍ରତି ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛନ୍ତି। କିନ୍ତୁ କିଏ ଯେମିତି କୁହନ୍ତି ଭଗବାନ ଯେତେବେଳେ ପୃଥିବୀ ବନେଇଛନ୍ତି, କିଏ ଖାଦ୍ୟ ନଷ୍ଟ କରୁଛି ତ କାହା ପାଖରେ ଖାଇବାକୁ ନାହିଁ, ଭୋକିଲା ପେଟରେ ଶୋଉଛି। ତ ହଙ୍ଗର ଫ୍ରି ଓଡ଼ିଶା ଦୀର୍ଘ ବର୍ଷ ଧରି ଏଥିରେ କାମ କରି ଚାଲିଛି। ପ୍ରତିଦିନ ଆମର ଏମ୍ସର ଫ୍ରଣ୍ଟରେ 600 ଲୋକଙ୍କୁ ଖାଦ୍ୟ ଦିଆଯାଏ, ଏମିତି ସ୍ଲମ୍ରେ ମଧ୍ୟ ଦିଆଯାଏ। ଆମର ସୋହାର ଇନିସିଏଟିଭ୍ ଦେନ୍ ଆଉ ଗୋଟେ ହେଉଛି ଶ୍ରଦ୍ଧା ଅର୍ପଣ, ଏମିତି ବହୁତ ଗୁଡ଼ାଏ ଲାଇଭଲିହୁଡ଼ ମିଶନ, ହେଲ୍ଥ ମିଶନ, ଏହିସବୁ କାର୍ଯ୍ୟକ୍ରମ ଆମେ କରିଚାଲିଛୁ। ଆମର ସୋସିଆଲ ବେସିକାଲି ଆମେ କମିଶନରେଟ୍ ପୋଲିସଙ୍କର ଡ୍ରିମ୍ସ ପ୍ରୋଜେକ୍ଟରେ ମଧ୍ୟ ଆମେ କାମ କରୁଛୁ। ସୋ ଓଭରଅଲ୍ ମିଶନ ହେଉଛି ଯେ ନୋବଡ଼ି ଶୁଡ଼୍ ଲେଫ୍ ବିହାଇଣ୍ଡ, ସମସ୍ତେ ବସୁଦୈବ କୁଟୁମ୍ବକମ୍, ଏଭ୍ରିବଡ଼ି ଶୁଡ଼୍ ବି ହାପି ଆଣ୍ଡ ଷ୍ଟେ ହେଲ୍ଦି, ସେଇ ହେଉଛି ଆମର ସୋମାଇ ଫାଉଣ୍ଡେସନର ମିଶନ। ଆଜି ସେଥିପାଇଁ ଆମେ ସମସ୍ତେ ମିଶିକି ଆଜି ଏଇଠି ୱାର୍ଲଡ ଫୁଡ଼୍ ଡେ ସେଲିବ୍ରେସନ୍ କରୁଛୁ। ଆଜି ଆକ୍ଚୁଆଲି ୱାର୍ଲଡ ଫୁଡ଼୍ ଡେ ଅଛି। ସୋ ଆମେ ଏଜ୍ ଏ ପାର୍ଟ ଅଫ୍ ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭ୍ ଆମେ ଯେଉଁଟା କରିଥିଲୁ 2019ରେ, ଆଜି ବହୁତ ବଡ଼ ଦିନ ଆମ ପାଇଁ ଯେ ୱାର୍ଲଡ ଫୁଡ଼୍ ଡେରେ ଆମେ ଗୋଟେ ପ୍ଲେସ୍ କରୁଛୁ। ଯେମିତି ଆମର ମେୟର ଏବେ ଗୋଟେ ସମସ୍ତଙ୍କୁ ଗୋଟେ ପ୍ଲେସ୍ କରେଇବେ ଯେ ସମସ୍ତେ ଖାଇବା ନଷ୍ଟ କରିବେନି, ଆଉ ଏଟଲିଷ୍ଟ ମାସରେ ଗୋଟେ ଲୋକକୁ ଭୋକିଲା ଲୋକକୁ ଖୁଆଇବେ। ସୋ ସେଇଟା ଗୋଟେ ବଡ଼ ଜିନିଷ ହେବ। ତା ଛଡ଼ା ଆମେ କମିଶନ ପୋଲିସ ସାଙ୍ଗରେ ମିଶିକି ଯେଉଁ ଆମର ବସ୍ତିକୁ ଚାଲ ପ୍ରୋଗ୍ରାମରେ ବହୁତ ଲୋକଙ୍କୁ ଆମେ ରିହାବିଲିଟେଟ୍ କରିଛୁ ସେମାନଙ୍କୁ। ସୋ ସେମାନଙ୍କର ପାଇଁ ଷ୍ଟଲ୍ ଅଛି ସବୁ। ସୋ ଆପଣମାନେ ସମସ୍ତେ ସେ ଷ୍ଟଲ୍ରେ ଦେଖିବେ, ଆଗରେ ବାହାରେ ଅଛି ସେ ଷ୍ଟଲ୍। ସୋ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଯେଉଁମାନଙ୍କୁ ଆମେ ଲାଇଭଲିହୁଡ଼ ଦେଇଛୁ। ଆଉ ଏମ୍ସରେ ଆମର ଯେଉଁ ପ୍ରୋଗ୍ରାମଟା ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡିସେମ୍ବର 2012ରୁ 2022 ଡିସେମ୍ବରରୁ ଆମେ ଆରମ୍ଭ କରିଥିଲୁ, ସେଇଟା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହୋଇଛି। ପ୍ରାୟ ଆମେ 1.5 ଲକ୍ଷ ଲୋକଙ୍କୁ, ପେସେଣ୍ଟ ଆଉ ତାଙ୍କର ଆଟେଣ୍ଡେଣ୍ଟମାନଙ୍କୁ ଆମେ ଖାଇବାର ଦେଇସାରିଲୁଣି। ପୁଣି ଏଟାକୁ ଡିସେମ୍ବର 12ରେ 2023ରେ ଆମର ଏଇଟା ବର୍ଷେ ହେବ। ସୋ ଆମେ ଏକ୍ସପେକ୍ଟ କରୁଛୁ ଏଇଟା ଆମେ କଣ୍ଟିନ୍ୟୁ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।